ନମସ୍କାର। ଆଜି ଆମେ ଗୋଟେ ଏମିତି ଯାତ୍ରା କରିବା, ସିଧା ଜଣେ ଧୂମପାନ କରୁଥିବା ଲୋକର ଶରୀର ଭିତରକୁ। ଆସନ୍ତୁ ଦେଖିବା ଧୂମପାନର ପ୍ରକୃତ ଚେହେରା ଆଉ ତାର ଅସଲ ସତ କ'ଣ। କେବେ ମନକୁ ଆସିଛି କି, ସିଗାରେଟର ସେଇ ଗୋଟିଏ ଟାଣ, ମାନେ ଗୋଟିଏ ପଫ୍, ଆମ ଶରୀର ଭିତରେ ପ୍ରକୃତରେ କ'ଣ ସବୁ କରିଥାଏ? ଆସନ୍ତୁ ଜାଣିବା। କଥାଟା ଟିକେ ଭାବିଲେ ଆଶ୍ଚର୍ଯ୍ୟ ଲାଗିବ। ସେଇ ଗୋଟିଏ ଟାଣରେ ପାଖାପାଖି 7000, ହଁ, 7000 ପ୍ରକାରର ରାସାୟନିକ ପଦାର୍ଥ ସିଧା ଫୁସ୍ଫୁସ୍ ଭିତରକୁ ପଶିଯାଏ। ଏଟା ଖାଲି ଧୂଆଁ ନୁହେଁ, ଏଟା ଗୋଟେ ଚାଲୁଥିବା କେମିକାଲ ଫ୍ୟାକ୍ଟ୍ରି। ଆଉ ସେଇ 7000ରୁ, ଜାଣିଛନ୍ତି, ଅତି କମ୍ରେ 250ଟା ଏମିତି ଜିନିଷ ଅଛି ଯାହା ସିଧାସଳଖ ବିଷ। ଏଗୁଡ଼ିକ ଆମ ଶରୀରର କୋଶିକା, ମାନେ ସେଲ୍ସଗୁଡ଼ିକୁ ସିଧା ଟାର୍ଗେଟ୍ କରେ। କିନ୍ତୁ ସବୁଠୁ ଡର କଥା କ'ଣ ଜାଣନ୍ତି? ସେଥିମଧ୍ୟରୁ 70ରୁ ବି ଅଧିକ ପଦାର୍ଥ, ସେଗୁଡ଼ିକ ହେଉଛି କାର୍ସିନୋଜେନ୍, ମାନେ ସେଗୁଡ଼ିକ ସିଧା କ୍ୟାନ୍ସର ତିଆରି କରେ। ହଁ, କ୍ୟାନ୍ସର। ତେବେ ଆସନ୍ତୁ ଆମ ଯାତ୍ରାର ପ୍ରଥମ ସ୍ଥାନକୁ ଯିବା, ଆମ ଫୁସ୍ଫୁସ୍। ଏଇଠି ହିଁ ସବୁ କେମିକାଲ ଆକ୍ରମଣ ଆରମ୍ଭ ହୁଏ ଆଉ ଏଇଟା ହିଁ ଯୁଦ୍ଧର ମୂଳ କେନ୍ଦ୍ର। ଏଇ କେମିକାଲ ଆକ୍ରମଣର ଗୋଟେ ଭୟଙ୍କର ଫଳାଫଳ ହେଲା ସିଓପିଡି, ମାନେ କ୍ରୋନିକ୍ ଅବଷ୍ଟ୍ରକ୍ଟିଭ୍ ପଲମୋନାରୀ ଡିଜିଜ୍। ଏଇଟା ଏମିତି ଗୋଟେ ରୋଗ ଯାହା ଧୀରେ ଧୀରେ ନିଶ୍ୱାସ ନେବାର ଶକ୍ତିକୁ ଛଡ଼େଇ ନିଏ। ଲାଗିବ ଯେମିତି କିଏ ଜୀବନରୁ ପବନକୁ ହିଁ ଶୋଷି ନେଉଛି। ଆଚ୍ଛା, ସିଓପିଡି ଦୁଇ ପ୍ରକାରରେ ଆଟାକ୍ କରେ। ଗୋଟେ ହେଲା କ୍ରନିକ୍ ବ୍ରଙ୍କାଇଟିସ୍। ଏଥିରେ ଆମ ଶ୍ୱାସନଳୀଟା ଫୁଲିଯାଏ ଆଉ ଏକଦମ ଜାମ୍ ହୋଇଯାଏ, ଗୋଟେ ଟ୍ରାଫିକ୍ ଜାମ୍ ରାସ୍ତା ଭଳି। ଆଉ ଦ୍ୱିତୀୟଟି ହେଲା ଏମ୍ଫିସେମା। ଏଇଟା ଆହୁରି ଭୟଙ୍କର। ଏଥିରେ ଫୁସ୍ଫୁସ୍ର ଯେଉଁ ଛୋଟ ଛୋଟ ବାୟୁଥଳି ଅଛି, ସେଗୁଡ଼ିକୁ ଫାଟିଯାଏ। ଫଳରେ ଅମ୍ଳଜାନ ନେବାର କ୍ଷମତା ଧୀରେ ଧୀରେ ସବୁଦିନ ପାଇଁ ଶେଷ ହୋଇଯାଏ। ଗୋଟିଏ କଥା ସବୁବେଳେ ମନେ ରଖିବା ଦରକାର, ଫୁସ୍ଫୁସ୍ କ୍ୟାନ୍ସରର ସବୁଠୁ ବଡ଼ କାରଣ ହେଉଛି ଧୂମପାନ। ଏଇଟା ଖାଲି ଗୋଟେ ତଥ୍ୟ ନୁହେଁ, ଏଇଟା ଗୋଟେ ବହୁତ ବଡ଼ ଚେତାବନୀ। କିନ୍ତୁ କଥା ଏତିକିରେ ସରେନି। ଏ ଯୁଦ୍ଧ କ'ଣ ଖାଲି ଫୁସ୍ଫୁସ୍ ଭିତରେ ରୁହେ? ନା, ଏ ବିଷାକ୍ତ କେମିକାଲ ସାରା ଶରୀରକୁ ବ୍ୟାପିଯାଏ। ଭାବନ୍ତୁ ତ, ଫୁସ୍ଫୁସ୍ରୁ ଏହି ବିଷାକ୍ତ ପଦାର୍ଥ ସିଧା ଆମ ରକ୍ତରେ ମିଶିଯାଏ ଆଉ ତାପରେ ରକ୍ତ ସାଙ୍ଗରେ ସାରା ଶରୀରରେ ବୁଲେ, ଗୋଟେ ଗୋଟେ ଅଙ୍ଗକୁ ଖୋଜି ଖୋଜି ଆକ୍ରମଣ କରେ। ଆଚ୍ଛା, ଏହି ବିଷ ଆମ ରକ୍ତନାଳୀକୁ କେମିତି ନଷ୍ଟ କରେ? ଗୋଟେ ପ୍ରକ୍ରିୟା ଅଛି ଯାହାକୁ କୁହାଯାଏ ଆଥେରୋସ୍କ୍ଲେରୋସିସ୍। ଏଥିରେ କ'ଣ ହୁଏ? ଆମ ଧମନୀ ଭିତରେ ଧୀରେ ଧୀରେ ଚର୍ବି ଆଉ କୋଲେଷ୍ଟ୍ରଲର ଗୋଟେ ମୋଟା ସ୍ତର ଜମିଯାଏ। ଠିକ୍ ଯେମିତି ଆମ ଘରର ପାଣି ପାଇପ୍ ଭିତରେ ମଇଳା ଜମିଗଲେ ପାଣି ଯିବା ବନ୍ଦ ହୋଇଯାଏ, ସେମିତି ରକ୍ତ ଯିବା ବାଟଟା ବି ବନ୍ଦ ହୋଇଯାଏ। ଗୋଟେ ପଟେ ଦେଖନ୍ତୁ ଗୋଟେ ସୁସ୍ଥ ଧମନୀ, ପୁରା ସଫା, ଯେଉଁଥିରେ ରକ୍ତ ଆରାମରେ ଯାଆସା କରୁଛି, ଆଉ ଅନ୍ୟପଟେ ଜଣେ ଧୂମପାନ କରୁଥିବା ଲୋକର ଧମନୀ, ପ୍ଲେକ୍ ଜମି ପୁରା ସରୁ ହୋଇଯାଇଛି। ଆଉ ଏଇ ଯେଉଁ ବାଟ ବନ୍ଦ ହେଇଯାଉଛି, ଏଇଟା ହିଁ ହାର୍ଟ ଆଟାକ୍ ଆଉ ଷ୍ଟ୍ରୋକ୍ର ମୂଳ କାରଣ। ଏତେ ସବୁ କ୍ଷତିର ଗୋଟେ ମୂଲ୍ୟ ବି ଅଛି, ଆଉ ସେ ମୂଲ୍ୟ ଦେବାକୁ ପଡ଼େ ନିଜ ଜୀବନରୁ। ଗବେଷଣା କହୁଛି, ଜଣେ ଧୂମପାନକାରୀ ହାରାହାରି ନିଜ ଜୀବନରୁ 10 ବର୍ଷ କମ୍ ବଞ୍ଚେ। 10 ବର୍ଷ! ଭାବନ୍ତୁ ତ, ଏଇ 10 ବର୍ଷରେ କେତେ କ'ଣ ହୋଇପାରିଥାନ୍ତା ନିଜ ପରିବାର, ନିଜ ପ୍ରିୟଜନଙ୍କ ସହିତ। ଆଉ କଥା ଏତିକିରେ ସରୁନି। ଏଇ ବିଷ ଆମ ମସ୍ତିଷ୍କ ଉପରେ ବି ପ୍ରଭାବ ପକାଏ। ଆଲଜାଇମର୍ସ ଭଳି ରୋଗର ଆଶଙ୍କା ବଢ଼ାଏ, ହାଡ଼କୁ ଦୁର୍ବଳ କରିଦିଏ, ଏମିତିକି ଆଖିକୁ ବି ଛାଡ଼େନି, ଦୃଷ୍ଟିଶକ୍ତି କମେଇ ଦିଏ। ଏହା ସହିତ ପ୍ରଜନନ କ୍ଷମତା ଉପରେ ବି ଖରାପ ପ୍ରଭାବ ପକାଏ। କହିବାକୁ ଗଲେ ଏଇଟା ଶରୀରର ପ୍ରତିଟି ଅଂଶ ଉପରେ ଗୋଟେ ବଡ଼ ଧରଣର ଆକ୍ରମଣ। କିନ୍ତୁ ଏତେ ସବୁ ଖରାପ କଥା ଭିତରେ ଗୋଟେ ଭଲ ଖବର ବି ଅଛି। ଆମ ଶରୀର ଗୋଟେ ଅଦ୍ଭୁତ ମେସିନ୍। ଯେତେବେଳେ ଏ କେମିକାଲ ଆକ୍ରମଣ ବନ୍ଦ ହେଇଯାଏ, ସେତେବେଳେ ଶରୀର ନିଜକୁ ନିଜେ ଠିକ୍ କରିବା ଆରମ୍ଭ କରେ। ଆରୋଗ୍ୟ ହେବାର ଯାତ୍ରା ଆରମ୍ଭ ହୁଏ। ଜାଣି ଆଶ୍ଚର୍ଯ୍ୟ ହେବେ, ଧୂମପାନ ଛାଡ଼ିବାର ମାତ୍ର କିଛି ଘଣ୍ଟା ଭିତରେ ହିଁ ଶରୀର ନିଜ କାମ ଆରମ୍ଭ କରିଦିଏ। ହାର୍ଟ ରେଟ୍, ବ୍ଲଡ୍ ପ୍ରେସର ସବୁ ଠିକ୍ ହେବାକୁ ଲାଗେ। କିଛି ସପ୍ତାହରୁ ମାସ ଭିତରେ ଫୁସ୍ଫୁସ୍ ଭଲ କାମ କରେ, ରକ୍ତ ସଞ୍ଚାଳନରେ ଉନ୍ନତି ଆସେ। ବର୍ଷକ ପରେ ହାର୍ଟ ଆଟାକ୍ର ଆଶଙ୍କା ଅଧାରୁ ବି କମ୍ ହୋଇଯାଏ ଆଉ ଧୀରେ ଧୀରେ ଷ୍ଟ୍ରୋକ୍ ଆଉ କ୍ୟାନ୍ସର ଭଳି ବଡ଼ ରୋଗର ଆଶଙ୍କା ବି କମିଯାଏ। ତେଣୁ ଧୂମପାନ ଛାଡ଼ିବା ମାନେ କେବଳ ଗୋଟେ ଖରାପ ଅଭ୍ୟାସ ଛାଡ଼ିବା ନୁହେଁ। ଏହାର ଅର୍ଥ ହେଉଛି ନିଜ ଶରୀରକୁ ପୁଣି ଥରେ ସୁସ୍ଥ ହେବାର ସୁଯୋଗ ଦେବା, ଆଗକୁ ହେବାକୁ ଥିବା କ୍ଷତିକୁ ରୋକିବା ଆଉ ସବୁଠୁ ବଡ଼ କଥା, ନିଜ ଜୀବନର ସେହି ମୂଲ୍ୟବାନ ବର୍ଷଗୁଡ଼ିକୁ ଫେରାଇ ଆଣିବା। ତେବେ ପ୍ରଶ୍ନ ଉଠୁଛି, ଏଇ ସୁସ୍ଥ ହେବାର ଯାତ୍ରା କେବେଠୁ ଆରମ୍ଭ ହୁଏ? ଉତ୍ତର ବହୁତ ସିଧା ଆଉ ସରଳ, ଏବେ, ଠିକ୍ ଏଇ ମୁହୂର୍ତ୍ତରୁ। ଯେଉଁ ମୁହୂର୍ତ୍ତରେ ଶେଷ ସିଗାରେଟଟି ଲିଭିଯାଏ, ଠିକ୍ ସେଇ ମୁହୂର୍ତ୍ତରୁ ହିଁ ଶରୀର ନିଜର ପୁନର୍ଜୀବନର ଯାତ୍ରା ଆରମ୍ଭ କରିଦିଏ। ବାକି ନିଷ୍ପତ୍ତି ନେବାର ସମୟ ଏବେ।